ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏସ୍ ଆର୍ ଡି ରେସିପିକୁ ସ୍ୱାଗତ। ଆଜି ଆମେ ଗୋଟେ ଝଟପଟ ରେସିପି ବନେଇବା, ତା ହେଲା ପିଆଜ କରି। ପ୍ରଥମେ ମୁଁ ପିଆଜକୁ ପତଳା ପତଳା କରି କାଟି ଧୋଇ ରଖିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଓ 2 ଚାମଚ ବେସନ ଦେଇ ତାକୁ ଭଲ ଭାବରେ ଗୋଳେଇ କିଛି ସମୟ ରେଷ୍ଟରେ ରଖିଦେବେ। କଢ଼େଇରେ ସାଦା ତେଲ ଦେଇଦେବି। ତେଲ ଗରମ ହେବା ପରେ ତାପରେ ସେହି ମିଶ୍ରଣକୁ ତେଲରେ ଏହିପରି ଭାବରେ ଛାଡ଼ିଦେବେ। ପିଆଜ ତଳପଟ ଲାଲ ହୋଇଗଲେ ତାକୁ ଓଲଟ ପାଲଟ କରି ଥାଳିକୁ କାଢ଼ିଦେବା। କଢ଼େଇରେ ତେଲ ଦେଇ, ତେଲ ଗରମ ହେବା ପରେ କିଛି ତେଜପତ୍ର ଓ ଗୋଟା ଗରମ ମସଲା, ତାହା ସହିତ ଗୋଟା ଜିରା ଦେଇଦେବା। ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ତା ଦେହରେ ଦେଇଦେବା। ପିଆଜଟି ଲାଲ ହୋଇଗଲେ ତାପରେ କାଟି ରଖିଥିବା ଟମାଟରକୁ ଦେଇ ଟମାଟର ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ମସଲା କଷି ହୋଇଗଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସବଜି ମସଲା, କାଶ୍ମୀର ଲାଲ ଗୁଣ୍ଡ ଦେଇ ଭଲ ଭାବରେ କଷିବା ଓ କିଛି ମେଥି ପତ୍ର ଦେଇଦେବା। କିଛି ସମୟ କଷିବା। ମସଲା କଷି ହୋଇଗଲେ ଏବେ ଅଳ୍ପ କରି ପାଣି ଦେଇଦେବା ଓ କିଛି ସମୟ ଫୁଟିବା। ଫୁଟିବା ପରେ ପିଆଜ ସବୁକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପିଆଜ କରି। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।